ବ୍ୟାଙ୍କରୁ ଟଙ୍କା ଉଠାଇ କାର୍ରେ ଯାଉଥିବା ବେଳେ ରାସ୍ତାରେ ଠିକଣା ପଚାରିବା ଆଳରେ ଦମ୍ପତିଙ୍କଠାରୁ ଲୁଟିନେଲେ ଲକ୍ଷାଧିକ ଟଙ୍କା। ଏଭଳି ଘଟଣା ଘଟିଛି ଉଦଳା ଥାନା ଧାନଘେରା ଅଞ୍ଚଳରେ। ଅବସରପ୍ରାପ୍ତ ଶିକ୍ଷକ ରତିକାନ୍ତ ବେହେରା 22 ତାରିଖ ମଧ୍ୟାହ୍ନରେ ଉଦଳା ଷ୍ଟେଟ୍ ବ୍ୟାଙ୍କରୁ 3.5 ଲକ୍ଷ ଟଙ୍କା ଉଠାଇ କାର୍ ଯୋଗେ ସ୍ତ୍ରୀଙ୍କ ସହ ଘରକୁ ଫେରୁଥିବା ବେଳେ ଏହି ଲୁଟ୍ ହୋଇଛି। ଏଣିକି ଉଦଳା ଥାନାରେ ଲିଖିତ ଅଭିଯୋଗ ପରେ ଉଦଳା ଏବଂ ଖୁଣ୍ଟା ପୋଲିସ ମିଳିତ ଭାବରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହିତ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ୍ ଯାଞ୍ଚ କରିବାକୁ ଥିବା ଜଣାପଡ଼ିଛି। ବ୍ୟାଙ୍କରୁ ଟଙ୍କା ଉଠାଇ କାର୍ରେ ଯାଉଥିବା ବେଳେ ରାସ୍ତାରେ ଠିକଣା ପଚାରିବା ଆଳରେ ଦମ୍ପତିଙ୍କଠାରୁ ଲୁଟିନେଲେ ଲକ୍ଷାଧିକ ଟଙ୍କା। ଏଭଳି ଘଟଣା ଘଟିଛି ଉଦଳା ଥାନା ଧାନଘେରା ଅଞ୍ଚଳରେ। ଅବସରପ୍ରାପ୍ତ ଶିକ୍ଷକ ରତିକାନ୍ତ ବେହେରା 22 ତାରିଖ ମଧ୍ୟାହ୍ନରେ ଉଦଳା ଷ୍ଟେଟ୍ ବ୍ୟାଙ୍କରୁ 3.5 ଲକ୍ଷ ଟଙ୍କା ଉଠାଇ କାର୍ ଯୋଗେ ସ୍ତ୍ରୀଙ୍କ ସହ ଘରକୁ ଫେରୁଥିବା ବେଳେ ଏହି ଲୁଟ୍ ହୋଇଛି। ଏଣିକି ଉଦଳା ଥାନାରେ ଲିଖିତ ଅଭିଯୋଗ ପରେ ଉଦଳା ଏବଂ ଖୁଣ୍ଟା ପୋଲିସ ମିଳିତ ଭାବରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହିତ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ୍ ଯାଞ୍ଚ କରିବାକୁ ଥିବା ଜଣାପଡ଼ିଛି।